ଫ୍ରେଣ୍ଡସ୍, ଆଜି ଆମେ ଗେଲୁ ବିଷୟରେ ଗୋଟେ ଗପ ଶୁଣିବା। ଗେଲୁ ବୋଲି ଗୋଟେ ପିଲା ଥିଲା। ସେ ବହୁତ ଭଲ ଗିଟାର ବଜାଉଥିଲା, ହେଲେ ସ୍କୁଲ କମ୍ପିଟିସନ୍ରେ ସେ ଭାଗ ନେଇନଥିଲା। ଏଇ କଥା ତା ଜେଜେମା ଜାଣିପାରି ତାକୁ ପଚାରିବାକୁ ଲାଗିଲା କି ତୁ ଭାଗ କ'ଣ ପାଇଁ ନେଇନୁ ବୋଲି। ଗେଲୁ କହିଲା, ଜେଜେମା, ମୁଁ ବଜେଇ ପାରିବି ନାହିଁ। ଜେଜେମା କହିଲା, ତୁ ତ ମାସ ସାରା ଭଲସେ ପ୍ରାକ୍ଟିସ୍ କରିଥିଲୁ, ପୁଣି ବଜେଇ ପାରିବୁନି କାହିଁକି? ତୁ ଅଲବତ ବଜେଇବୁ। ସେ କହିଲା, ନାଇଁ ଜେଜେମା, ହେଇପାରିବନି। କହିଲା, ଆ, ମୁଁ ତୋତେ ଗୋଟେ ଗପ କହୁଛି। ତାପରେ ଜେଜେମା ଗୁନୁଆ ଆଉ ମିକି ବିଷୟରେ ଗୋଟେ ଗପ କହିଲା। ଗୁନୁଆ, ମିକି ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଗୁନୁଆ ବଡ଼ ଥିଲା, ମିକି ସାନ ଥିଲା। ଦୁଇ ଜଣ ଏକା ସମୟରେ ବହୁତ ଜାଗାରେ ଖେଳୁଥିଲେ। ଦିନେ ଖେଳିବା ପାଇଁ ଗାଁର କିଛି ଦୂରକୁ ପଳେଇଥିଲେ। ସେଠି ସେମାନେ ବଲ୍ ଆଉ ଗୁଡ଼ି ଖେଳୁଥିଲେ। କିଛି ସମୟ ଖେଳୁ ଖେଳୁ ତାଙ୍କ ଗୁଡ଼ିଟି ଗୋଟେ ଗଛରେ ଲାଗିଗଲା। ଦୁଇ ଜଣ ବହୁତ ଚେଷ୍ଟା କଲେ ଗୁଡ଼ିଟିକୁ ଗଛରୁ କାଢ଼ିବା ପାଇଁ, କିନ୍ତୁ ଚେଷ୍ଟାରେ ସଫଳ ହେଇପାରିଲେ ନାହିଁ। ବହୁତ ଖୋଜାଖୋଜି କଲା ପରେ ସେମାନେ ଥକି ପଡ଼ିଲେ। କିଛି ସମୟ ପରେ ମିକି ଟିକେ ଦୂରକୁ ଯାଇ କିଛି ହେଲ୍ପ ପାଇବା ପାଇଁ ଘୁରି ବୁଲିଲା। ଏତିକି ସମୟରେ ପାଖରେ ଥିବା କୂଅରେ ଗୁନୁଆ ଗଳି ପଡ଼ିଲା। ଗୁନୁଆ ଚିଲେଇବାକୁ ଲାଗିଲା। ମିକି ଦୌଡ଼ି ଆସି ଦେଖିଲା ତ ଗୁନୁଆ କୂଅ ଭିତରେ। କ'ଣ କରିବ ତାକୁ କିଛି ବୁଦ୍ଧି ସୁଝାଗଲା ନାହିଁ। ଏତିକି ସମୟରେ ତାକୁ ଦେଖାଗଲା ବହୁତ ଦୂରରେ ଗୋଟେ ବାଲ୍ତି ସାଙ୍ଗରେ ଦଉଡ଼ି ଗୁଡ଼େଇ ହେଇ ଅଛି। ସେ ଦୌଡ଼ି କରି ଯାଇ ସେ ବାଲ୍ତି ଦଉଡ଼ିକୁ ନେଇକରି ଆସିଲା। ଆସିକିନା କୂଅ ଭିତରେ ବାଲ୍ତିଟିକୁ ଛାଡ଼ିଦେଲା ଆଉ ନିଜେ ଦଉଡ଼ିଟିକୁ ଧଇଲା ଆଉ ଗୁନୁଆକୁ କହିଲା, ତୁ ଏଇ ବାଲ୍ତିକୁ ଧରିକିନା ଧୀରେ ଧୀରେ ଉପରକୁ ଆସେ, ମୁଁ ଦଉଡ଼ିଟିକୁ ଟାଣୁଛି। ଏମିତି କହି କରିକିନା ମିକି ଗୁନୁଆକୁ କୂଅ ଭିତରୁ ବାହାର କରିଦେଲା। ଗୁନୁଆ ଉପରକୁ ଆସି ଦୁଇ ଜଣ ଖୁସିରେ କୋଳାକୋଳି ହେଲେ ଆଉ ଏଇ ଖୁସି ଖବର ଜଣାଇବା ପାଇଁ ସେମାନେ ଗାଁକୁ ଗଲେ। ଗାଁରେ ଯାଇକି ସେମାନେ ସମସ୍ତଙ୍କୁ ଏଇ କଥା କହିଲେ। ମିକି କହିଲା କି ଗୁନୁଆକୁ କେମିତି ସେ ହେଲ୍ପ କରିଛି ବୋଲି। ସମସ୍ତେ ଶୁଣିକି କେହି ତାଙ୍କ କଥାକୁ ବିଶ୍ୱାସ କଲେ ନାହିଁ। କେବଳ ଏକମାତ୍ର ଲୋକ ତାର ଜେଜେବାପା ଯିଏ ଥିଲେ, ସେ ହିଁ କେବଳ ମିକିକୁ ବିଶ୍ୱାସ କଲେ। ଏଇଥିପାଇଁ ବିଶ୍ୱାସ କଲେ କି ମିକିର ଆତ୍ମବିଶ୍ୱାସ ଉପରେ ତାଙ୍କୁ ଭରସା ଥିଲା। ଆଉ ସିଏ ଏଇଆ ବି ବୁଝେଇଲେ କି ମୋର ତା ଉପରେ ଭରସା ଅଛି, ସେ ଯାହା କହୁଛି ସତ କହୁଛି ବୋଲି। ନିଜର ଆତ୍ମବିଶ୍ୱାସ ହିଁ ନିଜ ପାଇଁ ସବୁଠାରୁ ବଡ଼ ଜିନିଷ। ଯେତେବେଳେ ସେ ଛୋଟ ଛୁଆଟେ ହେଇ ଗୋଟେ ବଡ଼ ଛୁଆକୁ ହେଲ୍ପ କରିପାରିଲା, କେବଳ ତା'ର ବୁଦ୍ଧି ବିବେକ ବଳରେ ହିଁ ସେ ହେଲ୍ପ କରିପାରିଲା। ଆଉ ସେ କେମିତି ହେଲ୍ପ କଲା, ଅଲରେଡ଼ି ତୁମମାନଙ୍କୁ କହିସାରିଛି। ତେଣୁକରି କେବେ ନିଜ ଉପରେ, ନିଜ ଆତ୍ମବିଶ୍ୱାସ ଉପରେ ହାର ମାନିବା ଉଚିତ ନୁହେଁ। ସବୁବେଳେ ନିଜ ଉପରେ ଭରସା କରିବା ଉଚିତ। ଏମିତି କିଛି ଅସୁବିଧା ସମୟରେ ଆମେ ସବୁବେଳେ କାହାକୁ ଅପେକ୍ଷା ନ କରି ସେଇ ସମୟରେ କ'ଣଟା ହେଇପାରିବ, ସେଇଟା ଆମର କରିବା ଉଚିତ। ଆଉ ବେଶୀ ସମୟ ଭାବିଲେ ଆମେ ଅସୁବିଧାରେ ପଡ଼ିଯିବା। ତେଣୁକରି ଯାହା ମୁଣ୍ଡକୁ ଆସିବ ସାଙ୍ଗେ ସାଙ୍ଗେ କରିନେବା ଉଚିତ ଆଉ ଏଇଟା ହିଁ ସବୁଠାରୁ ଠିକ୍ ଉପାୟ। ତ ଏଇଆ ଥିଲା ଷ୍ଟୋରିର ସାରମର୍ମ। ଆଉ ୟାର ମୋରାଲ୍ ହେଉଛି ନିଜ ଆତ୍ମବିଶ୍ୱାସ ଉପରେ ନିଜେ ଭରସା ରଖିବା ଉଚିତ। ତାପରେ କିଟି ସବୁ ଶୁଣିକି ରାଜି ହେଲା ଗୀତାର କମ୍ପିଟିସନ୍ରେ ଭାଗ ନେବା ପାଇଁ ଆଉ ଜେଜେମା ବି ଖୁସି।